ସମ୍ବାଦ କେନ୍ଦ୍ର ତରଫରୁ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ବିଂଶତମ ନାରଦ ସମ୍ମାନ ଉତ୍ସବ। କାର୍ଯ୍ୟକ୍ରମରେ ସ୍ତମ୍ଭକାର ଡକ୍ଟର ଅସିତ ମହାନ୍ତିଙ୍କୁ ପ୍ରଦାନ କରାଯାଇଛି ବିଂଶତମ ନାରଦ ସମ୍ମାନ। ବିଗତ ପ୍ରାୟ 45 ବର୍ଷ ଧରି ଓଡ଼ିଶାର ସାହିତ୍ୟ ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଡକ୍ଟର ଅସିତ ମହାନ୍ତିଙ୍କୁ 2024 ବର୍ଷ ପାଇଁ ମର୍ଯ୍ୟାଦାପୂର୍ଣ୍ଣ ନାରଦ ସମ୍ମାନରେ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ଅଧ୍ୟାପକ ନିରଞ୍ଜନ ପାଢ଼ୀ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ ଅଜିତ କୁମାର ତ୍ରିପାଠୀ ଏବଂ ମୁଖ୍ୟ ବକ୍ତା ଭାବରେ ପ୍ରାଧ୍ୟାପକ ଡକ୍ଟର ଜିଷ୍ଣୁ ବସୁ ପ୍ରମୁଖ ଉପସ୍ଥିତ ଥିଲେ। ମର୍ତ୍ୟ ହେଉଛି ଯାହା ଆମ ଆଖି ଆଗରେ ଘଟୁଛି, ସେ ଘଟଣା ସେତିକି ଭିତରେ ସାମ୍ବାଦିକଟିଏ ସୀମିତ ରହେ ନାହିଁ। ପାତାଳ ହେଲା ସେଇ ଯେଉଁ ଘଟଣା ଆମ ଆଖି ସାମ୍ନାରେ ଘଟୁଛି, ତା ଅନ୍ତରାଳରେ କିଛି ଘଟଣା ଅଛି, ତାକୁ ଆବିଷ୍କାର କରିବା ମଧ୍ୟ ସାମ୍ବାଦିକତାର ଧର୍ମ। ଏବଂ ସେଇ ଯେଉଁ ଯାହା ଦେଖାଯାଉଛି, ଯାହା ଦେଖାଯାଉ ନାହିଁ, ତାକୁ ପ୍ରକାଶ କରିବା ପଛରେ ତା'ର ଗୋଟେ ମହତ୍ତର ଉଦ୍ଦେଶ୍ୟ ରହିବ, ଯେଉଁଟା ସ୍ୱର୍ଗଲୋକର କାମ। ଏହି ଦୃଷ୍ଟିରୁ ନାରଦଙ୍କ ବୃତ୍ତି ଯେଉଁ ସ୍ୱର୍ଗମର୍ତ୍ତ ପାତାଳ, ଗୋଟେ ସାମ୍ବାଦିକର ବୃତ୍ତି ସହିତ ସମାନ ବୋଲି ମୁଁ ମନେ କରେ। ସେ ବିଶ୍ୱର ସର୍ବଶ୍ରେଷ୍ଠ ଏବଂ ପ୍ରଥମ ସାମ୍ବାଦିକ ବୋଲି ତାଙ୍କୁ କୁହାଯାଏ, କାରଣ ସେ ଯେତେଟା ନର୍ମ ଅଛି ଜର୍ଣ୍ଣାଲିଜିମର, ଯେଉଁ ଏଥିକ୍ସ ଯାହା କୁହାଯାଏ, ତାକୁ ସେ ହି ଇଜ୍ ଦି ଫାଉଣ୍ଡର ଅଫ୍ ଦ୍ୟାଟ୍ ସାଇନ୍ସ କଲ୍ଡ ଏଥିକ୍ସ ଅଫ୍ ଜର୍ଣ୍ଣାଲିଜିମ। କାରଣ ସେ ଯେଉଁ ପାଳନ କରୁଥିଲେ ସେଗୁଡ଼ାକ ସବୁ, ଏବଂ ସେ ଶିକ୍ଷା ଦେଉଥିଲେ ଯେ କ'ଣ ହେଲେ ଜଣେ ସାମ୍ବାଦିକକୁ କୁହାଯିବ ଆଦର୍ଶ ସ୍ଥାନୀୟ ସାମ୍ବାଦିକ। ଅନ୍ୟପଟେ ଜଗତ କଲ୍ୟାଣ ନିମନ୍ତେ ଶ୍ରୀ ନାରଦ ସର୍ବଦା ପ୍ରୟାସରତ ଥିଲେ। ତାଙ୍କ ନିକଟରେ ସମସ୍ତ ସୂଚନା ଉପଲବ୍ଧ ରହୁଥିଲା, ଯାହାକୁ ସେ କେଉଁଠି କେତେବେଳେ ଓ କିଭଳି ପ୍ରୟୋଗ କରି କଲ୍ୟାଣମୂଳକ କାର୍ଯ୍ୟ କରିହେବ ସେହି ପ୍ରଚେଷ୍ଟା କରୁଥିଲେ। ଏହାକୁ ନଜରରେ ରଖି ବିଶ୍ୱ ସମ୍ବାଦ କେନ୍ଦ୍ର ଓଡ଼ିଶା ତରଫରୁ ଗଣମାଧ୍ୟମରେ ସ୍ୱାଧୀନତା ସମ୍ବନ୍ଧରେ ସଚେତନତା ସୃଷ୍ଟି କରୁଥିବା ବ୍ୟକ୍ତିତ୍ୱଙ୍କୁ ଦୀର୍ଘ 20 ବର୍ଷ ଧରି ନାରଦ ଜୟନ୍ତୀରେ ରାଜ୍ୟସ୍ତରୀୟ ନାରଦ ସମ୍ମାନ ପ୍ରଦାନ କରିଆସୁଛି। ଏ ପତ୍ରକାରିତା ଯୋ ଫଣ୍ଡାମେଣ୍ଟାଲ ଏଲିମେଣ୍ଟ ହେ ଓ ଚାର ହେ ଟ୍ରୁଥ, ଆକ୍ୟୁରେସି, ଅବଜେକ୍ଟିଭିଟି ଏଣ୍ଡ ଡିଟାଚମେଣ୍ଟ। ଅଗର ଦେବର୍ଷି ନାରଦ କା ଚରିତ୍ର ହମ ଲୋକ ଦେଖେଙ୍ଗେ ତୋ ଇସ୍କେ ସାଥ ୟେ ଟ୍ରୁଥ ଔର ଆକ୍ୟୁରେସି, ଅବଜେକ୍ଟିଭିଟି ଔର ଡିଟାଚମେଣ୍ଟ କା ପୁରା ସମ୍ପର୍କ ହେ। ଏସେ ହି ଇନକା ଚିତ୍ରଣ କିଆ ଗିଆ ହେ ଯୋ ଟ୍ରୁଥ, ଆକ୍ୟୁରେସି, ଅବଜେକ୍ଟିଭିଟି ଏଣ୍ଡ ଡିଟାଚମେଣ୍ଟ। ଟ୍ରୁଥ କ୍ୟାସେ ଜେସେ ଭକ୍ତି, ନାରଦ ଭକ୍ତି ସୂତ୍ର କେ ବାରେ ମେ ଅଭି ଅଭି ହମ ଲୋକ ସୁନେ ହେ। ନାରଦ ଯେଉଁ ସତ୍ୟ ଧର୍ମ ଆଧାରରେ ସମ୍ବାଦ ତ୍ରିପୁରରେ ପ୍ରଚାର କରୁଥିଲେ, ସେ ତାହାର ମହତ ଉଦ୍ଦେଶ୍ୟ ନେଇକି ମଧ୍ୟ କାମ କରନ୍ତୁ, ନିରପେକ୍ଷତା ନିଷ୍ପଷ୍ଟତା ନେଇ କାମ କରନ୍ତୁ, ତେବେ ଯାଇ ସମାଜରେ ମଙ୍ଗଳ ହେବ ଏବଂ ସମାଜ କଲ୍ୟାଣକାରୀ ହେବ। ସେ ଦୃଷ୍ଟିରୁ ଏଇ ଉତ୍ସବର ଆବଶ୍ୟକତା ବହୁତ ଅଛି, ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ବି ବହନ କରୁଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗରେ ଦେବର୍ଷି ନାରଦଙ୍କ ପ୍ରାସଙ୍ଗିକତା ରହିଛି। ଆଜିକା ଯୁଗରେ ସାମ୍ବାଦିକମାନେ ପ୍ରେରଣାରେ ସତ୍ୟତା ଓ ନିରପେକ୍ଷତା ଅବଲମ୍ବନ କରି ଖବର ପରିବେଷଣ କରିବା ଉଚିତ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।